ବନ୍ଧୁ ଆଜି ପୁଅକୁ ନେଇକି ଯାଉଛି ଟିକେ ମେଡ଼ିକାଲରେ। ଦେଖ ପୁଅଟା ମୋର କେମିତି ବଇଛି, ମାନେ କୋଉ ଭଳିଆ ସେ ଢଙ୍ଗରେ ବଇଛି। ରାଜା ଗାଡ଼ି ତ ବୁଝିପାରୁଛ ନା ନାଇଁ, ସେ ପୁରା ମେଲେଇକି ବଇଛି। ଆରେ ତୁ କ'ଣ ଏମିତି ବଇଛୁ? ଦେହରେ ଜର ଅଛି, ସେଥିରେ ରଙ୍ଗ କମ ଟୋକାର। ଆଉ ଚାଲ ଏଇନେ ଡାକ୍ତର ବାବୁକୁ କୁହାହବ ଗୋଟେ ଇଞ୍ଜେକ୍ସନଟେ ଖାଇବୁ, ଜାଣିଲୁ ପୁଅ। ଇଞ୍ଜେକ୍ସନଟେ ଖାଇଲେ ପୁରା ତୁ ରେଡ଼ି ହେଇଯିବୁ। ତା ବୋଉକୁ ଦେଖୁନ, ବୋଉଲୋ ସେ କ'ଣ କହୁଛି। ଆସୁନୁ ଦେହ ଭଲ ନାହିଁ। ହଁ ଆମେ ଆଇତେ କୁଆଡ଼େ କହିଲୁ ସାରଙ୍ଗକୁ। ଇଆଡ଼େ ଅନା ଇଞ୍ଜେକ୍ସନ ଖାଇବୁ, ଇଆଡ଼େ ଅନା ତୁ ଇଞ୍ଜେକ୍ସନ ଖାଇବୁ। ହଁ ତୁ ନାଇଁ କହୁଛୁ କ'ଣ ହବ, ତୁ ଇଞ୍ଜେକ୍ସନ ଖାଇବୁ ନହେଲେ ଭଲ ହବ କି? ହଁ ଇଞ୍ଜେକ୍ସନ ଖାଇବୁ ରେ ବାବା ହେଲା। କୁହ ଆମେ ଏବେ ମେଡ଼ିକାଲରେ କହୁଛୁ। ଶୁଣୁନୁ କ'ଣ କହୁଛୁ, ଯିବା ଇଞ୍ଜେକ୍ସନ ଖାଇବା, ଔଷଧ ନେବା। ମୋତେ କେମିତି ଦେଲେ କ'ଣ ହବ, ଡାକ୍ତର ସାର୍ ଅଛନ୍ତି ରହିଥିବେ, କରିଦେବେ। ଔଷଧ ଖାଇବୁ ଇଞ୍ଜେକ୍ସନ ଖାଇବୁ, ଔଷଧ ଖାଇବୁ ଇଞ୍ଜେକ୍ସନ ଖାଇବୁ। ଆଉ ଭଲ ହବ କେମିତି, ଦେହ କେମିତି ଭଲ ହବ କହୁନୁ? ଆଇସ୍କ୍ରିମ୍ ଖାଇବି ଖାଉଛି। କାଶ ଔଷଧ 3.5 ml ଦିନକୁ 3 ଥର। କାଗଜ ସେ ତଳୁ ତଳୁ ରଖ, କାଗଜ ସେ ତଳୁ ପୁଅର ମେଡ଼ିସିନ ନେଲେ, ପୁଅର ମେଡ଼ିସିନଟା ନେଲେ ନା ତ ଗୋଟେ ଖୁସି। ମାନେ ଏତେ ଟେନସନ୍, ସୀମାହୀନ ଟେନସନ୍ ନା। ଏନେ ଇଞ୍ଜେକ୍ସନଟେ ଖାଇଥାନ୍ତା ବଢ଼ିଆ ଲାଗିଥାନ୍ତା। ଗାଈଟା ମୋର ରାଗ ହୋଇଯାଇଛି ଯେ କାମଟା ହେଇ। ପୁଅ ହେଇଟା ମଉସା ଆମର ଚାଟ୍ କରନ୍ତି ନା, ହେଲା ସ୍ପେଶାଲ ଚାଟ୍। ସ୍ପେଶାଲ ଚାଟ୍ ମଉସାଙ୍କ ମଉସା ଚାଟ୍ ସବୁ ଚାଟ୍ ଖାଅ, ଚାଟ୍ ଆପଣ ପୁଅ ହେଉଠି ଜଲ୍ଦି ଜଲ୍ଦି ଖାଇଦେଲେ ନୁହଁ, ଔଷଧ ଖାଇବ ନା। ଦେହ ଭଲ ନାହିଁ, ମଉସା ଦେଲେ ଦେହ ଭଲ ନାହିଁ, ଔଷଧ ଖାଇବୁ। ଭଲ ଲାଗିଲାନି, ଖରା ହେଇଗନି ସତ କଥା, ଭଲ ଲାଗିଲାନି। ଆଉ କ'ଣ କରିବା, ଜାଣିଛ ତ ଖାଇବାକୁ ପଡ଼ିବ, ଫୋପାଡ଼ିଲେ ବାଧିବ।